କୁରୁଡ଼ାର ନବନିର୍ବାଚିତ ସରପଞ୍ଚ ତାପସ କୁମାର ପାଣିଗ୍ରାହୀ ପୂର୍ବାହ୍ନରେ ସରପଞ୍ଚ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଭିଏଲଡବ୍ଲ୍ୟୁ ପ୍ରଦୀପ ବେହେରା ଏବଂ ଜିଆରଏସ୍ ଅଞ୍ଜନ କୁମାର ସ୍ୱାଇଁଙ୍କ ଉପସ୍ଥିତିରେ ନୂତନ ସରପଞ୍ଚ ଶ୍ରୀ ପାଣିଗ୍ରାହୀ ପଞ୍ଚାୟତର ସମସ୍ତ ଯୋଜନାରେ ଥିବା ଅର୍ଥ, ବ୍ୟାଙ୍କ ବାଲାନ୍ସ ଓ ବିକ୍ କିପିଂ ଖାତାଗୁଡ଼ିକୁ ଯାଞ୍ଚ କରିବା ପରେ ଆଜିଠାରୁ ଦାୟିତ୍ୱ ଗ୍ରହଣ କରିବା ସମ୍ପର୍କିତ ଏକ ଲିଖିତ ଭାବେ ଉଲ୍ଲେଖ କରିଥିଲେ। ଏହି ଅବସରରେ ୱାର୍ଡ ସଭ୍ୟ ସରସ୍ୱତୀ ବେହେରା, ଅନୁପ କୁମାର ଦାସ, ମାଳତୀ ପାତ୍ର, କାର୍ତ୍ତିକ ଚନ୍ଦ୍ର ସେଠୀ, ଦାମୋଦର ମହାଡ଼ିକ, ଭୈରବ ବେହେରା, କାଳିପଦ ସିଂ, ପ୍ରମିଳା ମଲ୍ଲିକ, ହେମନ୍ତ ସାହୁ, ବିଜୟଲକ୍ଷ୍ମୀ ଭୋଇ ପ୍ରମୁଖ ଉପସ୍ଥିତ ରହିଥିଲେ। ସରପଞ୍ଚ ଭାବେ ଦାୟିତ୍ୱ ଗ୍ରହଣ ସମୟରେ ପଞ୍ଚାୟତ ସଭାପତି ବାବାଜୀ ମଲ୍ଲିକ, ଗୁରୁପ୍ରସାଦ ଜେନା, ଦୟାନିଧି ଭୋଇ, ଦେବଦତ୍ତ ବେହେରା, ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ଉଷାମଣି ପଡ଼ିହାରୀ, ପୁଷ୍ପାଞ୍ଜଳି ସୋରେନ, ଦେବାନନ୍ଦ ଦାସ, ସୁଶାନ୍ତ ରାଉତ ଉପସ୍ଥିତ ରହି ନୂତନ ସରପଞ୍ଚଙ୍କୁ ପୁଷ୍ପଗୁଚ୍ଛ ଦେଇ ଭବ୍ୟ ସମ୍ବର୍ଦ୍ଧନା ଜଣାଇଥିଲେ। ଦେଖନ୍ତୁ, କୁରୁଡ଼ା ପଞ୍ଚାୟତର ମାଆ ଭଉଣୀମାନେ, ଗୁରୁଜନମାନେ ମୋତେ ଆକୁଣ୍ଠ ସମର୍ଥନ ଦେଇଛନ୍ତି, ମୋତେ ସେହି ଭଲ ପାଇବା ଦେଇଛନ୍ତି, ମୋତେ ଏ ଗାଦିରେ ବସେଇଛନ୍ତି। ମୋର 5 ବର୍ଷ କେବଳ ତାଙ୍କରି ସେବାରେ ମୁଁ ନିଜକୁ ସମର୍ପିତ କରିବି। କୁରୁଡ଼ା ପଞ୍ଚାୟତରେ ସବୁ ଦିଗରେ କେମିତି ଡେଭଲପମେଣ୍ଟ ହେବ, କୁରୁଡ଼ା ପଞ୍ଚାୟତର କେମିତି ଯୁବମାନଙ୍କର ଡେଭଲପମେଣ୍ଟ ହେବ, ମାଆ ଭଉଣୀମାନଙ୍କର ଡେଭଲପମେଣ୍ଟ ହେବ, ସବୁ କାର୍ଯ୍ୟ, ରାସ୍ତା ହେଉ, ପାଣି ହେଉ, ପାନୀୟ ଜଳ ହେଉ, ସବୁ କାର୍ଯ୍ୟରେ କେମିତି କୁରୁଡ଼ା ପଞ୍ଚାୟତରେ ମୁଁ ଡେଭଲପମେଣ୍ଟ କରିପାରିବି ସେଥିପ୍ରତି ଯତ୍ନବାନ ହେବି। ସେହିଭଳି ଯେମିତି ମୋତେ ଆକୁଣ୍ଠ ଆଶୀର୍ବାଦ ଆଉ ଧନ୍ୟବାଦ ଦେଇଛନ୍ତି, ସେହି ଆଶୀର୍ବାଦ ଧନ୍ୟବାଦ କେମିତି 5 ବର୍ଷ ବୟବତ୍ର ରହିବ ମୋ ଉପରେ, ସେଥିପ୍ରତି ଯଥାଚେଷ୍ଟିତ ହେବି।